ସେ ଖସଖସ ଶୁଭିବାରୁ ସେ ନଈକର ଶୋଇଥିଲା, ଖସଖସ ଶୁଭିବାରୁ ମୁଁ ପଛକୁ ଅନେଇଲି। ନଈ ଛନ୍ଦାରୁ ହାତେ ଦେଢ଼ ହାତ ପିଠି ଚଉଡ଼ା ଦେଖାହଉଛି। ଆଜି କୁମ୍ଭୀର ମୋ ଜୀବନ ନେଇ ଯାଇଥାନ୍ତା, ତା ମୁହଁରୁ ମୁଁ କଳେ କୌଶଳେ ନିଜ ଜୀବନକୁ ବଞ୍ଚାଇ ପାରିଛି। ଆଉ କିଛି ସମୟ ବିଳମ୍ବ କରିଥିଲେ ହୁଏତ ମୋ ଜୀବନ ରହିନଥାନ୍ତା, ଆଉ କୁମ୍ଭୀର ମୋତେ ସେଇ ନଦୀ ତୁଠରେ ଖାଇଦେଇଥାନ୍ତା। ବୁଦ୍ଧି ଲଗାଇ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି କଲି। ଏବେ କୁମ୍ଭୀର ସାରା ରାଜ୍ୟରେ ଆତଙ୍କ ଖେଳାଇବାର ଲାଗିଛି, କେଉଁ ନଦୀରେ କେତେବେଳେ ପହଞ୍ଚି ଯାଉଛି ମଣିଷର ମାଂସ ଖାଇବାକୁ। ନଦୀ ତୁଠରେ ମଣିଷ ମାଂସ ଖାଇବାକୁ ଛୁପିକି ରହୁଛି, କାରଣ ମଣିଷ ମାଂସ ପାଇଁ ପାଗଳ ହୋଇଯାଇଛି। ସେଥିପାଇଁ ନଦୀ ପରିବର୍ତ୍ତନ ମଧ୍ୟ କରୁଛି। ଯାଜପୁର ଜିଲ୍ଲା ବରି ବିରୁପା ବ୍ରାହ୍ମଣୀ ମନ୍ଥେଇ ଖରସୋତା ଓ ତନ୍ତିଘାଇ ଗଣ୍ଡ ନଦୀରେ ଏବେ କୁମ୍ଭୀର ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଗତ 16 ତାରିଖରେ ଯାଜପୁର ଜିଲ୍ଲା ବରି ବିରୁପା ନଦୀରେ ଅମଟପୁର ପଞ୍ଚାୟତର ଜ୍ୟୋତ୍ସ୍ନା ଜେନାଙ୍କୁ ସମସ୍ତଙ୍କ ସାମ୍ନାରେ କୁମ୍ଭୀର ଝୁଣି ଝୁଣି ଖାଇଥିବାର ଦୃଶ୍ୟ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଏହି ଘଟଣା ପରେ ବରି ଅଞ୍ଚଳରେ କୁମ୍ଭୀରର ଆତଙ୍କ କମିନଥିବା ବେଳେ ପୁଣି ଜଣେ ମହିଳା ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁମ୍ଭୀର ମୁହଁରୁ। ଘରେ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଆମେ ଯାଇଥିଲୁ ନଈ କୂଳକୁ ଶୌଚ କରିବାକୁ। ନଈ ତୁଠରେ ଠିଆ ହୋଇଥିବା ବେଳେ ନଦୀ କୂଳରେ ଥିବା ବୁଦା ମୂଳରେ ଖଚ୍ ଖଚ୍ ଶବ୍ଦ ଶୁଭିଥିଲା, ଆଉ ତାହାପରେ ସାବିତ୍ରୀ ପଛକୁ ଅନାଇଥିଲେ। ନଈ କୂଳରେ ସେହି ମଣିଷଖିଆ କୁମ୍ଭୀର ଛକି ବସିଥିବାର ଦେଖି ଚିତ୍କାର କରିବା ସହ ନିଜ ଜୀବନକୁ ବଞ୍ଚାଇବାକୁ ନଈ ତୁଠରୁ ଉପରକୁ ଦୌଡ଼ି ଆସିଥିଲେ ସାବିତ୍ରୀ। ତେବେ ସାବିତ୍ରୀଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ ସହ କ'ଣ ଘଟିଥିଲା। ଆମେ ନଈକୂଳକୁ ଝାଡ଼ା ଯିବୁ ବୋଲି ଯାଇଥିଲୁ, ଯେ ନଈ କରକୁ ଆମେ ଯାଉ। ନଈକୂରେ ଯିବା ପରେ ସେ ହେଉଛି ପାଖକୁ ଆମେ ଯାଇଥିଲୁ। ପାଖକୁ ଯିବା ପରେ ସେ ଖସଖସ ଶୁଭିବାରୁ ସେ ନଈକର ଶୋଇଥିଲା, ଖସଖସ ଶୁଭିବାରୁ ମୁଁ ପଛକୁ ଅନେଇଲି। ପଛକୁ ଅନେଇଲା ପରେ ସେ ହେଉଛି ନଈ ଛନ୍ଦାକୁ ଆସିଲେ। ନଈ ଛନ୍ଦାରୁ ହାତେ ଦେଢ଼ ହାତ ପିଠି ଚଉଡ଼ା ଦେଖାହେଉଛି, ଆଉ ଦଶ ହାତ ଭଳିଆ ହେଉଛି ମୋଟା ଚଉଡ଼ାଟା ଦେଖାହେଉଛି, ଆଉ ତାପରେ ତା ଲାଞ୍ଜ ଆଡ଼କୁ ବି ଦେଖାହେଉନି। ମୁଁ ହାଉଳି ଖାଇକି ହେଉଛି ଉପରକୁ ଆସିକି ଡାକିବାରୁ ମୋ ଦିଅରକୁ ମୋ ଝିଆରିକି ସେମାନେ ନଜିବା ପୂର୍ବରୁ ମୁଁ ଘରକୁ ଆସିନି। ଘରକୁ ଆସିଲା ପରେ ହେଉଛି ଏମାନେ ଗଲା ପୂର୍ବରୁ ସେ ହେଉଛି ବୁଡ଼ିଗଲା। ସୂଚନାଯୋଗ୍ୟ ଯେ ବରି ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତ ସଙ୍ଗେଦେଇପୁର ଗ୍ରାମର ଜୟରାମ ବେହେରାଙ୍କ ପତ୍ନୀ ସାବିତ୍ରୀ ବେହେରା ପାଖ ଗଣ୍ଡ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଶୋଇଥିବାର ଦେଖିବାକୁ ପାଇଥିଲେ ସାବିତ୍ରୀ, ଏବଂ କୁମ୍ଭୀର ମଧ୍ୟ ସାବିତ୍ରୀଙ୍କୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଥିଲା ନଈ ତୁଠରେ। ନଈ କୂଳରେ ମହିଳାଙ୍କୁ ଦେଖି ତୁଠକୁ ଆସିଯାଇଥିଲା ଏହି ମଣିଷଖିଆ କୁମ୍ଭୀର। ହେଲେ କିଛି ଅଘଟଣ ଘଟିବା ପୂର୍ବରୁ ସାବିତ୍ରୀ ପାଟି କରି ନିଜ ଜୀବନକୁ ବଞ୍ଚାଇବା ପାଇଁ ଦୌଡ଼ି ପଳାଇ ଆସିଥିଲେ, ଆଉ ପାଟି ଶୁଣି କୁମ୍ଭୀରଟି ନଦୀରେ ବୁଡ଼ି ଯାଇଥିଲା। ଏ କୁମ୍ଭୀରକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିବା ବେଳେ ବନ ବିଭାଗ ଏପର୍ଯ୍ୟନ୍ତ କୁମ୍ଭୀରକୁ ଧରିପାରୁନାହିଁ, ଯାହାକି ବରି ବାସିନ୍ଦାଙ୍କ ଚିନ୍ତାର କାରଣ ପାଲଟିଛି। ଯାଜପୁର ଜିଲ୍ଲା ବରିରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।